ଆସନ୍ତା 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ, ଏଥିପାଇଁ ସାରା ରାଜ୍ୟରେ କ୍ୟାମ୍ପସ ରାଜନୀତି ବେଶ୍ ସରଗରମ। ବିଭିନ୍ନ କଲେଜରେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ଛୁଟି ଦିନରେ କଲେଜ ବନ୍ଦ ରହିଲେ ମଧ୍ୟ ଘରକୁ ଘର ଏବଂ ମେସ୍ ହଷ୍ଟେଲ ବୁଲି କରୁଛନ୍ତି ପ୍ରଚାର। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ବି ଚାଲିଛି ଏହି ପ୍ରଚାର ଏବଂ ନିର୍ବାଚନୀ ତାତି ମଧ୍ୟ ବେଶ୍ ରହିଛି। ତେବେ ସିଧାସଳଖ ଯିବା, ଶୈଳବାଳା ମହିଳା ମହାବିଦ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଜି ତ କଲେଜ ଛୁଟି, କିନ୍ତୁ ପିଲାମାନେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ କ୍ୟାମ୍ପେନିଂ କରୁଥିବେ, ପ୍ରଚାର ମଧ୍ୟ କରୁଥିବେ, ନିଜ ସପକ୍ଷକୁ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ ଆଣିବା ପାଇଁ ପ୍ରୟାସ ମଧ୍ୟ କରୁଥିବେ। ନିଶ୍ଚିତ ଭାବରେ ଆଜି ଯେହେତୁ ଛୁଟି ଅଛି ଏବଂ ଲଗାତାର ଗତକାଲି ମଧ୍ୟ ଛୁଟି ଥିଲା, ଆଜି ମଧ୍ୟ ଛୁଟି ଅଛି, ତେଣୁ ଯଦି ଆମେ କହିବା ପ୍ରାର୍ଥିନୀମାନଙ୍କର ଚିନ୍ତା ବଢ଼ିଯାଇଛି ଛୁଟି ସତ୍ତ୍ୱେ ସେମାନେ କେମିତି କ୍ୟାମ୍ପେନିଂ କରିବେ। ହଷ୍ଟେଲ କ୍ୟାମ୍ପେନିଂ ବର୍ତ୍ତମାନ କରାଯାଉଛି ଅବିନାଶ, ଏବଂ ଏହାପରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂର କାର୍ଯ୍ୟକ୍ରମ ଅଛି, ଆମେ ତାକୁ ମଧ୍ୟ ଫଲୋ କରିବା। ଆମ ସହିତ ପ୍ରାର୍ଥିନୀମାନେ ଅଛନ୍ତି, ପଚାରି ବୁଝିବା ତାଙ୍କ ପ୍ରତିକ୍ରିୟା, ଆପଣଙ୍କର ସଭାନେତ୍ରୀ ପ୍ରାର୍ଥିନୀ ଅଛନ୍ତି, କେମିତି ଚାଲିଛି ଆପଣଙ୍କର ବର୍ତ୍ତମାନ କ୍ୟାମ୍ପେନିଂ? କ୍ୟାମ୍ପେନିଂ ବହୁତ ଭଲସେ ଚାଲିଛି, ଯେହେତୁ ଛୁଟି ରହିଯାଇଛି ମଝିରେ, ଆଉ ଆମ ପାଖରେ ହାତରେ ମାତ୍ର 2 ଦିନ କି 3 ଦିନ ରହିଛି, ତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। କଲେଜ ହଷ୍ଟେଲ, ବାହାର ମେସ୍, ବାହାର ହଷ୍ଟେଲମାନଙ୍କର ଯାଇକି ଆମେ କ୍ୟାମ୍ପେନିଂ କରୁଛୁ, ଏବଂ ଲୋକାଲ ପିଲାଙ୍କ ଘରକୁ ଯାଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁ। ରେସ୍ପନ୍ସ କେମିତି ରହିଛି ଆପଣଙ୍କ ପ୍ରତି? ରେସ୍ପନ୍ସ ସବୁଆଡ଼ରୁ ସବୁ ପିଲା ଆମକୁ ସପୋର୍ଟ କରୁଛନ୍ତି। ଆମର ଇଭେନ୍ ଆମେ ଆଶାବାଦୀ ଅଛୁ କି ଆମର ଯେମିତି ସବୁ ଇଲେକ୍ସନରେ ପିଲା ଆମକୁ ସପୋର୍ଟ କରୁଛନ୍ତି, ଏଇ ଷ୍ଟୁଡେଣ୍ଟକୁ ସେମିତି ହିଁ ଏଇ ବର୍ଷ ବି ସପୋର୍ଟ କରିବୁ। ଛୁଟି କିଛି ପ୍ରୋବ୍ଲେମ କରୁଛି କି? ଛୁଟିରେ ତ କଲେଜରେ ପିଲାମାନେ ଆସୁନାହାନ୍ତି, ସେଥିପାଇଁ କି ଆମେ ଡୋର୍ ଟୁ ଡୋର୍ ଯାଉଛୁ ତାକି ଆମେ ପିଲାମାନଙ୍କର ଟଚ୍ ନ ଛାଡ଼ୁ। ତା ଛଡ଼ା ଆମର ସୋସିଆଲ ମିଡ଼ିଆ ଅଛି, ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରେ ଆମେ ଦେଖାଉଛୁ ଯେ ଆମର ଆଗରୁ ଯେଉଁ ମାନେ ଥିଲେ ଯେଉଁମାନେ ସେମାନେ କ'ଣ କରିଛନ୍ତି କ'ଣ ନାହିଁ ସେଟା ଆମେ ୟୁଟ୍ୟୁବ୍ରେ। କେମିତି ବର୍ତ୍ତମାନ ରହିଛି ରେସ୍ପନ୍ସ ଏବଂ କେତେ ଭାବୁଛନ୍ତି ଆଶାବାଦୀ ଆପଣ ସମର୍ଥନରେ? ରେସ୍ପନ୍ସ ବହୁତ ହି ପଜିଟିଭ୍ ଅଛି, ସମସ୍ତେ ଆମକୁ ମ୍ୟାକ୍ସିମମ୍ ପିଲା ଆମକୁ ସପୋର୍ଟ କରୁଛନ୍ତି, ଆଉ ବହୁତ ହି ମାନେ ହୋପ୍ଫୁଲ୍ ଅଛୁ କି ଆମେ ସେମାନେ ସପୋର୍ଟ କରିବେ। ଆଉ ସପୋର୍ଟ କରି ହୋପ୍ଫୁଲ୍ ଅଛନ୍ତି, ଉଭୟ ପକ୍ଷଙ୍କର ଦେଖିବା ଆମେ ଅଛୁ, ଏପଟେ ଗୋଟେ ପକ୍ଷ ଗଲେ ଏବଂ ଦ୍ୱିତୀୟ ପକ୍ଷ ଏପଟେ ଅଛନ୍ତି, ପଛରେ ବୁଝିବା ଆପଣଙ୍କର କେମିତି ଚାଲିଛି କ୍ୟାମ୍ପେନିଂ ଏବଂ ଟକ୍କର ଆପଣ ଯାହା ଜଣାପଡ଼ୁଛି ବଡ଼ ଟକ୍କର ଆପଣଙ୍କ ଭିତରେ ହେବାକୁ ଯାଉଛି। ଅବଶ୍ୟ ଜୋରଦାର କ୍ୟାମ୍ପେନିଂ ଚାଲିଛି, ଆମର କଲେଜ କ୍ୟାମ୍ପେନିଂ, ଲୋକାଲ କ୍ୟାମ୍ପେନିଂ, ସବୁ କ୍ୟାମ୍ପେନିଂ ଆମର ଜୋରଦାର ଚାଲିଛି। ଆମ ପିଲାମାନଙ୍କର ସପୋର୍ଟ ଅଛି, ଆଉ ଭୋଟ୍ ଦିନ ଆମର ପିଲାମାନଙ୍କର କାହାକୁ ସିଏ କେଉଁ ପରିବର୍ତ୍ତନ କଲେଜ ଭିତରେ ଆଣିବାକୁ ଚାହୁଁଛନ୍ତି ସେଇଦିନ ଭୋଟ୍ ଦିନ ଜଣା ବି ପଡ଼ିଯିବ। ପିଲାମାନଙ୍କର ସମସ୍ତ ଭାବର ସପୋର୍ଟ ଆପଣମାନେ ଦେଖିପାରୁଛନ୍ତି, ଆମ ପିଲାମାନେ ଅଛନ୍ତି। ସମର୍ଥକ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଆପଣ ସମର୍ଥକ ହିସାବରେ କେତେ ତାଙ୍କୁ ବୁଷ୍ଟ ଅପ୍ କରୁଛନ୍ତି ପଛପଟେ ସେମାନେ ଯେମିତି ଆଗକୁ ଯିବେ ଏବଂ ସେମାନଙ୍କ ସମର୍ଥନରେ ଭୋଟ୍ ଆସିବ? ସବୁ ପିଲା ତ ବହୁତ ଖୁସି ଅଛନ୍ତି କି ଏଥରକ ଫାର୍ଷ୍ଟ ଟାଇମ୍ ଇଲେକ୍ସନ୍ ହେଉଛି, ଆଉ ସମସ୍ତେ ସମସ୍ତଙ୍କ ମୁହଁରେ ହସ ଅଛି କି ହଁ ଆମେ ଇଲେକ୍ସନ୍କୁ ଯିବୁ ଆଉ ଇଲେକ୍ସନ୍ରେ ଭୋଟ୍ ଦେବୁ। ୱାଇଏସ୍ ଟ୍ରାନ୍ସଫର୍ରେ ତ ସବୁତକ ପିଲା ଆସିବେ, ସେମିତି କିଛି ନାହିଁ ଯେ ୱାଇଏସ୍ ଟ୍ରାନ୍ସଫର୍ ପିଲା ଜାଣିନାହାନ୍ତି ୱାଇଏସ୍ ଟ୍ରାନ୍ସଫର୍ କ'ଣ, ତ ଏଇଥରକ ସବୁ ପିଲା ଆସିବେ, ୱାଇଏସ୍ ଟ୍ରାନ୍ସଫର୍ ମିଟିଂ କ'ଣ ହେଉଛି କ'ଣ ନାହିଁ କଲେଜରେ ଅଡିଟୋରିୟମ୍ ରୁମ୍ରେ ହେବ, ଆଉ ସମସ୍ତେ ଆସିବେ। 2 ଦିନ ମାତ୍ର ସମୟ ରହିଲା, ଭାବୁଛନ୍ତି ସମୟ କମିଲା ନା ଆଉ ଟିକେ ଅଧିକ ସମୟ ଦରକାର ଥିଲା? ନା, ପରଫେକ୍ଟ ଅଛି ଟାଇମ୍, ଆଉ 2 ଦିନ ଯାହା ବି ରହିଲା ଆମେ ଜୋରଦାର ଚଲେଇଛୁ ଆମ ପ୍ରଚାର, ଆଉ ହୋପ୍ଫୁଲ୍ ଆମ କ୍ୟାଣ୍ଡିଡେଟ୍ ତ ଗିଫ୍ଟ ଏ ସମୟରେ ଦିଅନ୍ତି, ଆପଣ ସବୁ କ'ଣ ଗିଫ୍ଟ ଦେଉଛନ୍ତି ଆପଣଙ୍କ ଭୋଟର ମାନେ? ଆମେ ଅବି କହିବୁନି, ଗିଫ୍ଟ ଦେଲା ଟାଇମ୍ରେ ଆପଣ ଜାଣିଯିବେ। ତେବେ ଶୁଣିଥିଲେ ପ୍ରତିକ୍ରିୟା ଉଭୟ ଗ୍ରୁପ୍ର, ଅବିନାଶ, ଉଭୟ ଗ୍ରୁପ୍ ବେଶ ଆଶାବାଦୀ ଅଛନ୍ତି, ସେମାନଙ୍କ ସମର୍ଥକମାନେ ଯେମିତି ବିପୁଳ, ସେମାନଙ୍କର ପ୍ରାର୍ଥୀମାନେ ବିପୁଳ ଭୋଟ୍ ବ୍ୟବଧାନରେ ଜିତନ୍ତୁ, ଏବଂ ଯାହା ଯେମିତି ଜଣେ ଛାତ୍ରୀ କହିଲେ ଯେ ନିଶ୍ଚୟ ଉପହାର ତ ଦିଆଯିବ, କିନ୍ତୁ ସେ ତାହା ଏବେ ରିଭିଲ୍ କରାଯିବ ନାହିଁ, ପରବର୍ତ୍ତୀ ସମୟରେ। ଧନ୍ୟବାଦ ନଭେଶ, ଯେ ବିଜୟ ପାଇଁ ଲମ୍ବା ପ୍ରୟାସ ମଧ୍ୟ ଚାଲିଛି ହାତରେ, ଯଦିଓ ସମୟ କମ୍ ଅଛି, କିନ୍ତୁ ମେସ୍ ହଷ୍ଟେଲ ବୁଲି ସେମାନେ ସେମାନଙ୍କର ଆଶାୟୀ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ୍ ଆଣିବା ପାଇଁ ପ୍ରଚାର ମଧ୍ୟ ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ଅଧିକ ଆଲୋଚନା ପାଇଁ।